ୱେଲକମ୍ ଟୁ ରିଅଲ ଷ୍ଟଡି ପ୍ରେଣ୍ଟ। ଆଜି ଆମେ ଜାଣିବା ଫୁସ୍ଫୁସ୍ର ଯେଉଁ ଶ୍ୱାସକ୍ରିୟା ହେଉଛି ତାହା କେଉଁ କେଉଁ ପ୍ରକ୍ରିୟାରେ ହେଉଛି, ଏବଂ ଏ ଯେଉଁ ଫୁସ୍ଫୁସ୍ ସମ୍ବନ୍ଧରେ କିପରି ଗ୍ୟାସ୍ ବିନିମୟ ହେଉଛି, କିପରି ଗ୍ୟାସ୍ ପରିବହନ ହେଉଛି, ଏସବୁ ବିଷୟ ଜାଣିବା। ଦେଖ, ତୁମର ଏଗ୍ଜାମ୍ରେ ଏ ଯେଉଁ ତିନୋଟି ପ୍ରକ୍ରିୟା ଅଛି, ସମ୍ବାତନ, ଗ୍ୟାସ୍ ବିନିମୟ ଆଉ ଗ୍ୟାସ୍ ପରିବହନ, ଏ ତିନୋଟି ଭିତରୁ ଯେକୌଣସି ଦୁଇଟି ଏଗ୍ଜାମ୍ରେ ଆସିପାରେ ବା ଯେକୌଣସି ଗୋଟିଏ ମଧ୍ୟ ଏଗ୍ଜାମ୍ରେ ଆସିପାରେ। ସେଥିପାଇଁ ଏହା ତୁମ ପାଇଁ ଇମ୍ପୋର୍ଟାଣ୍ଟ ରହିଛି, ତୁମେ ଏହାକୁ ଭଲ ଭାବରେ ମନେ ରଖ। ଆଉ ଏ ଭିଡ଼ିଓ ଦେଖିସାରିଲା ପରେ ନିଶ୍ଚିତ ରୂପେ ତୁମର ଅଧିକାଂଶ ଜିନିଷ ମନେ ରହିଥିବ। ଦେଖ, ପ୍ରଥମେ ଆମେ ଜାଣିବା କି ଯେଉଁ ଫୁସ୍ଫୁସ୍ ଅଛି। ପୂର୍ବ ଭିଡ଼ିଓରେ ମୁଁ ତୁମକୁ କହିଥିଲି କି ଶ୍ୱାସତନ୍ତ୍ରର କେଉଁ ସବୁ ପାର୍ଟ ସବୁ ରହିଛି, ଏସବୁ ପାର୍ଟ ବିଷୟରେ ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି। ଯଦି ତୁମେ ଦେଖିନାହ, ଡିସ୍କ୍ରିପ୍ସନ୍ରେ ଏହାର ଲିଙ୍କ୍ ଅଛି, ଯାଇ ଦେଖିନିଅ। ବର୍ତ୍ତମାନ ଆମେ ଜାଣିବା ଏ ଯେଉଁ ଫୁସ୍ଫୁସ୍ ଦୁଇଟି ଅଛି, ଏ ଦୁଇଟିର ଅବସ୍ଥିତି ଜାଣିବା। ଅବସ୍ଥିତି ମାନେ ଏହା କେଉଁ ସ୍ଥାନରେ ଅଛି, ଏହାର ଚାରିପାଖରେ କ'ଣ ସବୁ ଅଛି। ଦେଖ, ପ୍ରଥମେ ତ ଫୁସ୍ଫୁସ୍ ଆମର ବକ୍ଷଗହ୍ୱର ମଧ୍ୟରେ ରହିଛି। ଦେଖ, ବକ୍ଷଗହ୍ୱର କ'ଣ, ଆମେ ପେଟରୁ ଉପରକୁ ଆଉ ବେକରୁ ତଳକୁ ଏଇ ଯେଉଁ ଅଂଶକୁ ଆମେ କହୁ ବକ୍ଷଗହ୍ୱର, ଆଉ ଯେଉଁ ପେଟ ଅଂଶ ରହିଲା ଏହାକୁ ଆମେ କହୁ ଉଦରଗହ୍ୱର। ଦେଖ, ଫୁସ୍ଫୁସ୍ କେଉଁଠି ଅଛି, ଫୁସ୍ଫୁସ୍ ଆମର ବକ୍ଷଗହ୍ୱର ମଧ୍ୟରେ ରହିଛି। ତାହେଲେ ଏ ଯେଉଁ ବକ୍ଷଗହ୍ୱର ଏକ ଫମ୍ପା ଆଉ ପବନ ନିରୋଧୀ ଅଂଶ ବା ପବନ ନିରୋଧୀ ସ୍ଥାନ, ମାନେ ବକ୍ଷଗହ୍ୱର ଭିତରକୁ ଅନ୍ୟ କୌଣସି ବାଟରେ ପବନ ପଶିପାରିବ ନାହିଁ, କେବଳ ଆମେ ଶ୍ୱାସତନ୍ତ୍ର ମାଧ୍ୟମରେ ପବନକୁ ପୂରାଇଥାନ୍ତି, ଅନ୍ୟ କୌଣସି ବାଟରେ ପବନ ପଶିପାରିବ ନାହିଁ। ଏହା ଏକ ଫମ୍ପା ଆଉ ପବନ ନିରୋଧୀ ଅଂଶ। ତାପରେ ଦେଖ, ଏ ଯେଉଁ ଫୁସ୍ଫୁସ୍ ତା'ର ଆଗରେ କ'ଣ ଅଛି, ଷ୍ଟର୍ନମ୍ ଅଛି। ତୁମେ ଏ ଚିତ୍ରକୁ ଦେଖ, ଏ ଚିତ୍ର ତୁମେ ଜାଣିପାରୁଥିବ ଫୁସ୍ଫୁସ୍ର ଆଗରେ କ'ଣ ଅଛି, ଷ୍ଟର୍ନମ୍ ରହିଛି। ଓକେ, ଫୁସ୍ଫୁସ୍ର ପଛପଟେ ମେରୁଦଣ୍ଡ ରହିଛି। ତୁମେ ଏ ଚିତ୍ରକୁ ଦେଖ, ଏ ଚିତ୍ର ଜାଣିପାରୁଥିବ ଫୁସ୍ଫୁସ୍ ପଛରେ କ'ଣ ଅଛି, ଆମର ମେରୁଦଣ୍ଡ ରହିଛି। ତାପରେ ଫୁସ୍ଫୁସ୍ର ଦୁଇ ପଟରେ କ'ଣ ରହିଛି, ଦୁଇ ପଟରେ ପଞ୍ଜରା ହାଡ଼ ରହିଛି ଆଉ ଅନ୍ତ ପଞ୍ଜରା ମାଂସପେଶୀ ରହିଛି। ତୁମେ ଏ ଚିତ୍ରକୁ ବି ଦେଖ, ଦେଖ ତୁମେ ଦେଖିପାରୁଥିବ ଫୁସ୍ଫୁସ୍ର ଦୁଇ ପଟରେ କ'ଣ ଅଛି, ପଞ୍ଜରା ହାଡ଼ ଅଛି ଏବଂ ଅନ୍ତ ପଞ୍ଜରା ମାଂସପେଶୀ ମଧ୍ୟ ରହିଛି। ଆହୁରି ମଧ୍ୟ ଫୁସ୍ଫୁସ୍ର ତଳେ, ତୁମେ ଏଇ ଚିତ୍ର ଦେଖିବାକୁ ଚେଷ୍ଟା କର, ଫୁସ୍ଫୁସ୍ ତଳେ ଏହା ମୁଁ ଲେଖିଛି ମଧ୍ୟ ଛଦା। ତା ମାନେ ଫୁସ୍ଫୁସ୍ ତା'ର ନିମ୍ନ ଭାଗରେ ବା ତଳ ଅଂଶରେ ମଧ୍ୟ ଛଦା ରହିଛି। ତୁମେ ଯଦି ଭଲସେ ଦେଖିବାକୁ ଚାହୁଁଛ ଏ ଚିତ୍ରକୁ ଦେଖ, ତୁମେ ଜାଣିପାରୁଥିବ ଇଂଲିଶରେ ଲେଖା ହେଇଛି ଡାୟାଫର, ମଧ୍ୟ ଛଦାକୁ ଇଂରାଜୀରେ କୁହନ୍ତି ଡାୟାଫର। ତାହେଲେ ଫୁସ୍ଫୁସ୍ର ତଳେ କ'ଣ ରହିଛି, ଡାୟାଫର ରହିଛି। ଆଉ ଏ ଯେଉଁ ମଧ୍ୟ ଛଦା, ଇଏ କିପରି ଗୋଟେ ଗମ୍ଭୁଜ ଆକାର, ତୁମେ ଦେଖିପାରୁଥିବ ଏ ଯେଉଁ ମଧ୍ୟ ଛଦା ଇଏ ସାମାନ୍ୟ ବଙ୍କାଇ ହୋଇ ରହିଛି, ମାନେ ଗମ୍ଭୁଜ ଆକାରର ଏ ମଧ୍ୟ ଛଦା ରହିଛି। ଆଉ ଏ ମଧ୍ୟ ଛଦା କାମ କ'ଣ, ଦେଖ ଏ ମଧ୍ୟ ଛଦା କ'ଣ କରୁଛି, ବକ୍ଷଗହ୍ୱର ଆଉ ଉଦରଗହ୍ୱରକୁ ଇଏ ପୃଥକ କରୁଛି। ଇଏ କ'ଣ କରୁଛି, ବକ୍ଷଗହ୍ୱର ଆଉ ଉଦରଗହ୍ୱରକୁ ପୃଥକ କରୁଛି। ତା ମାନେ ମଧ୍ୟ ଛଦାର ଉପରକୁ ରହିଛି ବକ୍ଷଗହ୍ୱର, ମଧ୍ୟ ଛଦା ତଳକୁ ରହିଛି ଆମର ଉଦରଗହ୍ୱର ବା ପେଟ ଅଂଶ ରହିଛି, ଉପରକୁ ଛାତି ଅଂଶ ରହିଛି। ତାହେଲେ ମଧ୍ୟ ଛଦା କ'ଣ କଲା, ଇଏ ବକ୍ଷଗହ୍ୱର ଆଉ ଉଦରଗହ୍ୱରକୁ ପୃଥକ କଲା। ଦେଖ, ବର୍ତ୍ତମାନ ଆମେ ଜାଣିଗଲେ କି ଯେଉଁ ଫୁସ୍ଫୁସ୍ ରହିଛି, ଦୁଇଟି ଫୁସ୍ଫୁସ୍ ରହିଛି, ଏହାର ଅବସ୍ଥିତି ବର୍ତ୍ତମାନ ଆମେ ଜାଣିଗଲେ। ଏବେ ଜାଣିବା କି ଫୁସ୍ଫୁସ୍ ମଧ୍ୟରେ କିପରି ଶ୍ୱାସକ୍ରିୟା ହୋଇଥାଏ। ଦେଖ, ଅଧିକାଂଶ ପିଲା ତୁମେ ଏହା ଭାବୁଥିବ ଶ୍ୱାସକ୍ରିୟା ମାନେ ପବନ ନେବା ଆଉ ପବନ ଛାଡ଼ିବା, କିନ୍ତୁ ଏହା ଭୁଲ। କିପରି, ଦେଖ, ଶ୍ୱାସକ୍ରିୟାର ଅର୍ଥ ହେଉଛି ବାୟୁରୁ ଆମ ଶରୀର ଅମ୍ଳଜାନ ବାହାର କରିବ ଆଉ ସେଇ ବାୟୁରେ ଅଙ୍ଗାରକାମ୍ଳ ପୂରାଇବ, ଯାହାଫଳରେ ସେ ବାୟୁ ନିଶ୍ୱାସ ମାଧ୍ୟମରେ ବାହାରକୁ ଆସିବ। ଏ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଆମେ କହୁ ଶ୍ୱାସକ୍ରିୟା। ତାହେଲେ ଏହି ଶ୍ୱାସକ୍ରିୟା କେବଳ ନିଶ୍ୱାସ ନେବା ନୁହଁ, ତା ଭିତରେ ଅମ୍ଳଜାନ ବାହାରିବା ଆଉ ଅଙ୍ଗାରକାମ୍ଳ ପଶିବା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତାହେଲେ ଏଇ ଯେଉଁ ଶ୍ୱାସକ୍ରିୟା ଇଏ ତିନୋଟି ପର୍ଯ୍ୟାୟରେ ହୋଇଥାଏ ବା ତିନୋଟି ପ୍ରକ୍ରିୟାରେ ହୋଇଥାଏ। କ'ଣ ତିନୋଟି ପ୍ରକ୍ରିୟା, ଦେଖ ଶ୍ୱାସକ୍ରିୟା ଏଇ ତିନୋଟି ପ୍ରକ୍ରିୟାରେ ହେଉଛି। ସେ ଯେଉଁ ପ୍ରକ୍ରିୟା କ'ଣ, ତାହେଲେ ପ୍ରଥମ ପ୍ରକ୍ରିୟା ହେଲା ସମ୍ବାତନ, ଦ୍ୱିତୀୟ ପ୍ରକ୍ରିୟା ହେଉଛି ଗ୍ୟାସ୍ ବିନିମୟ, ଆଉ ତୃତୀୟ ପ୍ରକ୍ରିୟା ହେଉଛି ଗ୍ୟାସ୍ ପରିବହନ। ଏସବୁ ବିଷୟରେ ବର୍ତ୍ତମାନ ଆମେ ଡିଟେଲରେ ପଢ଼ିବା। ପ୍ରଥମେ ଆମେ ଜାଣିବା ସମ୍ବାତନ ବିଷୟରେ। ଦେଖ, ଏ ଯେଉଁ ସମ୍ବାତନ ଇଏ ଦୁଇଟି ପର୍ଯ୍ୟାୟରେ ହୋଇଥାଏ ବା ଦୁଇଟି ପ୍ରକ୍ରିୟାରେ ହୋଇଥାଏ। ଦେଖ, ପ୍ରଥମ ହେଉଛି ତୁମର ପ୍ରଶ୍ୱାସ। ପ୍ରଶ୍ୱାସ କ'ଣ, ଆମେ ବାୟୁକୁ ଭିତରକୁ ନେବାକୁ ଆମେ କ'ଣ କହୁ, ପ୍ରଶ୍ୱାସ। ଅଧିକାଂଶ ଆମେ ଜାଣିଥାନ୍ତି ଆମେ ବାୟୁକୁ ଭିତରକୁ ନେବାକୁ ନିଶ୍ୱାସ କୁହନ୍ତି, କିନ୍ତୁ ନୋ, ଏହା ଭୁଲ। ଠିକ୍ ହେଉଛି ଆମେ ବାୟୁକୁ ଭିତରକୁ ନେବାକୁ ଇନହେଲ୍ କରିବାକୁ କୁହନ୍ତି ପ୍ରଶ୍ୱାସ, ଆଉ ବାୟୁକୁ ବାହାରକୁ ଛାଡ଼ିବାକୁ ଆମେ କହୁ ନିଶ୍ୱାସ। ଜାଣିପାରିଲ, ତାହେଲେ ପ୍ରଶ୍ୱାସ ହେଲା ବାୟୁକୁ ଭିତରକୁ ନେବା, ନିଶ୍ୱାସ ହେଲା ବାୟୁକୁ ବାହାରକୁ ଛାଡ଼ିବା।
ଦେଖ ଯଦି ଗୋଟେ ସୁସ୍ଥ ବ୍ୟକ୍ତି ଅଛି, ସେ ସୁସ୍ଥ ବ୍ୟକ୍ତିର ଗୋଟେ ମିନିଟ୍ରେ କେତେ ଥର ସେ ନିଶ୍ୱାସ ପ୍ରଶ୍ୱାସ ନେଇଥାଏ, ତାହେଲେ ସେ ଯେଉଁ ମିନିଟ୍କୁ 15ରୁ 20 ଥର ତା'ର ନିଶ୍ୱାସ ପ୍ରଶ୍ୱାସ ନେଇଥାଏ। ତା ମାନେ ନିଶ୍ୱାସ ଆଉ ପ୍ରଶ୍ୱାସର ହାର ହେଉଛି ମିନିଟ୍କୁ 15ରୁ 20 ଥର କାହାର ଜଣେ ସୁସ୍ଥ ବ୍ୟକ୍ତିର। ଏହା ଗୋଟେ ସର୍ଟ କୋଶ୍ଚିନ୍ ପଢ଼ିପାରେ, ଏହାକୁ ମଧ୍ୟ ମନେ ରଖ। ଓକେ ଷ୍ଟୁଡେଣ୍ଟ, ବର୍ତ୍ତମାନ ଆମେ ପଢ଼ିବା ପ୍ରଶ୍ୱାସ ବିଷୟରେ। ଯେତେବେଳେ ଆମେ ପ୍ରଶ୍ୱାସ ନେଇଥାନ୍ତି ସେତେବେଳେ କ'ଣ କ'ଣ ହୋଇଥାଏ? ଦେଖ, ପ୍ରଥମେ ତୁମେ ଜାଣ, ଯେତେବେଳେ ଆମେ ଶ୍ୱାସକ୍ରିୟା କରିଥାନ୍ତି ମାନେ ନିଶ୍ୱାସ ନେଇଥାନ୍ତି, ନିଶ୍ୱାସ ଛାଡ଼ିଥାନ୍ତି, ଆଉ ସେଥିରୁ ଅମ୍ଳଜାନ ବାହାରେ, ସେଥିରୁ ଅମ୍ଳଜାନ ଶରୀର ଭିତରୁ ଯାଏ, ଅଙ୍ଗାରକାମ୍ଳ ବାହାରକୁ ଆସେ। ଏ ସବୁ ପ୍ରକ୍ରିୟାରେ 3ଟି ଅଙ୍ଗର ମୁଖ୍ୟ ଭୂମିକା ରହିଛି। ସେ 3ଟି ଅଙ୍ଗ କ'ଣ? ପ୍ରଥମ ହେଉଛି ଅନ୍ତଃପଞ୍ଜରା ମାଂସପେଶୀ। ଦେଖ, ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ ଅଛି, ଏହିପରି ଭାବରେ 2ଟି ଫୁସ୍ଫୁସ୍କୁ ଘେରି ରହିଛି। ଏ ଅନ୍ତଃପଞ୍ଜରା ମାଂସପେଶୀର ଭୂମିକା ରହିଛି। ତାପରେ ଭୂମିକା ରହିଛି ମଧ୍ୟଚ୍ଛଦାର। ଦେଖ, ଯେଉଁ ମଧ୍ୟଚ୍ଛଦା ଅଛି, ଏହାର ମଧ୍ୟ ଭୂମିକା ରହିଛି। ତାପରେ ଯେଉଁ ଉଦର ଗହ୍ୱର ଅଛି, ଆ ଭିତରେ ଯେଉଁ ମାଂସପେଶୀ ଅଛନ୍ତି, ସେମାନଙ୍କର ମଧ୍ୟ ଭୂମିକା ରହିଛି। ଦେଖ, ଯେତେବେଳେ ଆମେ ପ୍ରଶ୍ୱାସକୁ ନେଇଥାନ୍ତି ସେତେବେଳେ କ'ଣ ହୁଏ? ମୁଁ ଯେପରି କହୁଛି ସେହିପରି ଭାବରେ ବୁଝ ଆଉ ମନେ ରଖିବାକୁ ଚେଷ୍ଟା କର। ଦେଖ, ସେତେବେଳେ କ'ଣ ହୁଏ? ଅନ୍ତଃପଞ୍ଜରା ମାଂସପେଶୀର ସଙ୍କୋଚନ ହୋଇଥାଏ। ତା ମାନେ ଯେଉଁ ଚାରିପଟେ ଅନ୍ତଃପଞ୍ଜରା ମାଂସପେଶୀ ଅଛି, ଇଏ ସଙ୍କୋଚନ ହୋଇଥାଏ, ମାନେ ଚାପି ହୋଇଥାଏ। ଏବଂ ଆଉ କ'ଣ ହୁଏ? ଉଦରୀୟ ମାଂସପେଶୀ, ଯାହା ଉଦର ଗହ୍ୱର ମାଂସପେଶୀ ଅଛନ୍ତି, ସେମାନଙ୍କର ଶିଥିଳନ ହୋଇଥାଏ। ଶିଥିଳନ ମାନେ ସେମାନେ ଉପରୁ ଫୁଲିଥାନ୍ତି। ଦେଖ, ପ୍ରଥମେ କ'ଣ ହେଲା? ଅନ୍ତଃପଞ୍ଜରା ମାଂସପେଶୀର ସଙ୍କୋଚନ ହେଲା, ଏହିପରି ସଙ୍କୋଚନ ହେଲା, ଆଉ ଉଦରୀୟ ମାଂସପେଶୀର ଶିଥିଳନ ହେଲା। ଏବଂ ତାପରେ କ'ଣ ହେଲା? ଯେଉଁ ମଧ୍ୟଚ୍ଛଦା ଅଛି, ଦେଖ ଏଇ ଚିତ୍ରରେ ତୁମେ ଅଧିକ ଭଲ ଭାବେ ଜାଣିପାରୁଥିବ, ଏ ଯେଉଁ ମଧ୍ୟଚ୍ଛଦା ଅଛି ସେ କିପରି ଅଛି? ଇଏ କର୍ଭ ହେଇକି ଅଛି, ଟିକିଏ ବଙ୍କେଇ ହୋଇ ରହିଛି। ଯେତେବେଳେ ଆମେ ବାୟୁକୁ ଭିତରକୁ ନେଇଥାନ୍ତି ବା ପ୍ରଶ୍ୱାସ ଗ୍ରହଣ କରିଥାନ୍ତି, ସେତେବେଳେ କ'ଣ ହୁଏ? ଯେଉଁ ମଧ୍ୟଚ୍ଛଦା ଅଛି ତାହା ସିଧା ହୋଇଯାଏ, ତାହା ଫ୍ଲାଟ୍ ହୋଇଯାଏ ବା ତାହା ସରଳ ହୋଇଯାଏ। ଆଉ ତାପରେ କ'ଣ ହୁଏ? ଯାହାଫଳରେ କ'ଣ ହୁଏ? ଆଉ ଏ ଯେଉଁ ଫୁସ୍ଫୁସ୍ ଉପରେ କ'ଣ ଅଛନ୍ତି? ନା ପଞ୍ଜର ହାଡ଼ ସବୁ ବିଛେଇକି ରହିଛନ୍ତି। ଯେପରି ତୁମେ ଦେଖିପାରୁଥିବ, ଫୁସ୍ଫୁସ୍ ଉପରେ ପଞ୍ଜର ହାଡ଼ ସବୁ ରହିଛନ୍ତି। ଯାହାଫଳରେ କ'ଣ ହେଲା? ଯେତେବେଳେ ଉଦରୀୟ ମାଂସପେଶୀର ଶିଥିଳନ ହେଲା, ଆଉ ଅନ୍ତଃପଞ୍ଜରା ମାଂସପେଶୀର ସଙ୍କୋଚନ ହେଲା, ଆଉ ମଧ୍ୟଚ୍ଛଦା ସରଳ ହୋଇଗଲା, ଯାହାଫଳରେ ଯେଉଁ ପଞ୍ଜରା ହାଡ଼ ଅଛି, ଇଏ କ'ଣ ହେଲା? ନା ଆଗକୁ ଉଠିଗଲା ବା ଆଗକୁ ଉଠିଯାଏ। ତା ମାନେ ଇ ସାଇଡ଼୍ ଆମର କ'ଣ ହେବ? ଚାପି ହୋଇଯିବ, ମଧ୍ୟଚ୍ଛଦା ସିଧା ହୋଇଯିବ ଏବଂ ଉଦରୀୟ ମାଂସପେଶୀ ଶିଥିଳନ ଘଟିବ, ଯାହାଫଳରେ କ'ଣ ହେବ? ପଞ୍ଜରା ହାଡ଼ ଆଗକୁ ଉଠିଯିବ ଏବଂ ଏହି ସମୟରେ କ'ଣ ହେବ? ନା ଉଦରୀୟ ଗହ୍ୱରର ବା ଉଦର ଗହ୍ୱରର ଆୟତନ 20% ବୃଦ୍ଧି ହୋଇଥାଏ। କେତେ ପରସେଣ୍ଟ? 20% ଉଦର ଗହ୍ୱର ଆୟତନ ବୃଦ୍ଧି ହୋଇଥାଏ। ଆଉ ଯଦି ଆମେ ବାୟୁ ଚାପ କଥା ଦେଖିବା, ଦେଖ ଯେତେବେଳେ ଆମେ ନିଶ୍ୱାସ ତ୍ୟାଗ କରନ୍ତି ସେତେବେଳେ କ'ଣ ହୁଏ? ସେତେବେଳେ କ'ଣ ହୁଏ? ନା ଫୁସ୍ଫୁସ୍ ଭିତରୁ ସବୁଯାକ ବାୟୁ ସରିଯାଇଥାଏ। ଆଉ ବାୟୁମଣ୍ଡଳରେ ଅନେକ ବାୟୁ ଅଛି, ତା ମାନେ ବାୟୁମଣ୍ଡଳରେ ବାୟୁର ଚାପ ହେଉଛି ଉଚ୍ଚ, ଆଉ ବକ୍ଷ ଗହ୍ୱର ଭିତରେ ବାୟୁର ଚାପ ହେଉଛି ନିମ୍ନ। ସେଥିପାଇଁ କ'ଣ ହୁଏ? ଆମେ ପ୍ରଶ୍ୱାସ ନେଲା ସମୟରେ ବାହାରେ ଅନେକ ଗୁଡ଼ିଏ ବାୟୁ ଅଛି, କିନ୍ତୁ ଆମ ବକ୍ଷ ଗହ୍ୱରରେ ବାୟୁର ଚାପ କମ୍ ଅଛି। ସେଥିପାଇଁ କ'ଣ ହୁଏ? ଉଚ୍ଚ ବାୟୁଚାପରୁ ନିମ୍ନ ବାୟୁଚାପକୁ ବାୟୁ ପ୍ରବେଶ କରିଥାଏ। ତା ମାନେ ବାୟୁମଣ୍ଡଳରୁ ବକ୍ଷ ଗହ୍ୱର ଭିତରକୁ ବାୟୁ ପ୍ରବେଶ କରିଥାଏ। କେଉଁ ସମୟରେ? ପ୍ରଶ୍ୱାସ ସମୟରେ। ତାହେଲେ ତୁମେ ନିଶ୍ଚିତ ଜାଣିପାରିଥିବ ଯେ ପ୍ରଶ୍ୱାସ କିପରି ନିଆଯାଉଛି ଆଉ ପ୍ରଶ୍ୱାସ ସମୟରେ କ'ଣ କ'ଣ ସବୁ ଆମର ଘଟୁଛି। ଦେଖ, ନିଶ୍ୱାସ ସମୟରେ କ'ଣ ହେବ? ଯାହା ସବୁ ପ୍ରକ୍ରିୟାଟି ଘଟିଛି ଏହାର ଠିକ୍ ବିପରୀତ ହେବ। କିପରି? ଦେଖ, ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ହେବ। ଏଠାରେ ପ୍ରଶ୍ୱାସ ସମୟରେ ସଙ୍କୋଚନ ହେଉଥିଲା, କିନ୍ତୁ ନିଶ୍ୱାସ ସମୟରେ ଶିଥିଳନ ହେବ। ଦେଖ, ତା ମାନେ କ'ଣ ହେଲା? ଅନ୍ତଃପଞ୍ଜରା ମାଂସପେଶୀର ଶିଥିଳନ ହୋଇଗଲା, ମାନେ ତାହା ଆୟତନ ବଢ଼ିଗଲା, ଆଉ ଉଦରୀୟ ମାଂସପେଶୀର ସଙ୍କୋଚନ ହେବ। ଦେଖ, ଓଲଟା ହେଉଛି, ଉଦରୀୟ ମାଂସପେଶୀର ସଙ୍କୋଚନ ହେବ। ସଙ୍କୋଚନ ଅର୍ଥ ଏହାର ଆୟତନ କମିଯିବ ବା ଇଏ ଚାପି ହୋଇଯିବ। ଆଉ କ'ଣ ହେବ? ମଧ୍ୟଚ୍ଛଦା ଯାହା ଅଛି, ଯାହା ସଳଖ ହୋଇଯାଇଥିଲା, ଯାହା ସିଧା ହୋଇଯାଇଥିଲା, ତାହା ପୁନର୍ବାର ତା'ର ପୂର୍ବ ଅବସ୍ଥାକୁ ଫେରିଆସିବ ବା ପୁନର୍ବାର ସେ ବଙ୍କେଇ ହୋଇଯିବ। ଯାହାଫଳରେ କ'ଣ ହେବ? ଦେଖ, ଯେଉଁ ଅନ୍ତଃପଞ୍ଜରା ମାଂସପେଶୀ ଯାହା ଆଗକୁ ଉଠିଥିଲା, ତାହା ପୁଣି ପୁନର୍ବାର ପଛକୁ ଫେରିବ। ଯାହାଫଳରେ କ'ଣ ହେବ? ଯେ ଫୁସ୍ଫୁସ୍ 2ଟି ଅଛି, ତା ଉପରେ ଏ ଯେଉଁ ପଞ୍ଜରା ହାଡ଼ ଚାପ ପକାଇବ, ଯାହାଫଳରେ କ'ଣ ହେବ? ବାୟୁ ଆମର ଫୁସ୍ଫୁସ୍ରୁ ବାହାରକୁ ଆସିଯିବ। ତାହେଲେ ତୁମେ ନିଶ୍ଚିତ ବୁଝିପାରୁଥିବ କେଉଁ ପ୍ରକ୍ରିୟାରେ ନିଶ୍ୱାସ ମଧ୍ୟ ହେଉଛି। ବର୍ତ୍ତମାନ ଆମେ
ଆଉ ଗୋଟିଏ ପ୍ରକ୍ରିୟା ବିଷୟରେ ଜାଣିବା ଯାହାର ନାଁ ହେଉଛି ଗ୍ୟାସ୍ ବିନିମୟ। ଦେଖ ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ଦେଖ ଏଇ ଯେଉଁ ଗ୍ୟାସ୍ ବିନିମୟକୁ ଟିକେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, କାରଣ ଏଥିରେ ତୁମେ କନଫ୍ୟୁଜ୍ ହେଇପାର। ଦେଖ ତୁମେ ଧ୍ୟାନ ଦେଇକି ଶୁଣ କ'ଣ କ'ଣ ସେ ହେଉଛି। ଦେଖ ଯେତେବେଳେ ଆମେ ପ୍ରଶ୍ୱାସ ନେଇଥାନ୍ତି ବା ବାୟୁକୁ ଆମେ ଫୁସ୍ଫୁସ୍ ଭିତରୁ ନେଇଥାନ୍ତି, ଫୁସ୍ଫୁସ୍ ଭିତରୁ ନେଲେ ସେତେବେଳେ କ'ଣ ହେବ, ଯେଉଁ କୋଠରିକା ସବୁ ଅଛି, ଦେଖ ଏଠି ମୁଁ ଚିତ୍ରକୁ ଦେଖ, ଦେଖ ଏଇ ଯେଉଁ କୋଠରୀ ଦେଖ, ତା ଭିତରେ ଅନେକ ଗୁଡ଼ିଏ ଛୋଟ ଛୋଟ ସବୁ କୋଠରିକା ରହିଛନ୍ତି। ଏହିପରି ଅସଂଖ୍ୟ କୋଠରିକା ସବୁ ରହିଛନ୍ତି। ଏଠି ମୁଁ ଚିତ୍ର ସେଇ କୋଠରିକା ଚିତ୍ର କରିଛି। ଦେଖ ବର୍ତ୍ତମାନ ଏଠି ଗୋଟେ କୋଠରିକା ରହିଲା, ଆଉ ସେ କୋଠରିକାକୁ ଅନେକ ଗୁଡ଼ିଏ ରକ୍ତ ଜାଲକ ସବୁ ଘେରିକି ରହିଛନ୍ତି। ତୁମେ ଦେଖିପାରୁଥିବ, ଦେଖ ଏହା ରହିଲା କୋଠରିକା। ଏହିପରି ପ୍ରତ୍ୟେକ କୋଠରିକା ଅଛନ୍ତି, ପ୍ରତ୍ୟେକ କୋଠରିକାକୁ ଅନେକ ଗୁଡ଼ିଏ ରକ୍ତ ଜାଲକ ଘେରିକି ରହିଛନ୍ତି। କ'ଣ ହୁଏ, ଯେତେବେଳେ ବାୟୁ ବାହାର ବାୟୁ ଆମ ଫୁସ୍ଫୁସ୍ ଭିତରୁ ପ୍ରବେଶ କଲା, ସେ କୋଠରିକାରେ ପୂର୍ଣ୍ଣ ହୋଇଗଲା ବାୟୁ। ତାପରେ କ'ଣ ହେଲା, ଦେଖ ଯେଉଁ ବାହାର ବାୟୁ ଅଛି ସେଥିରେ କ'ଣ ଥିବ, ଅଙ୍ଗାରକାମ୍ଳ କମ୍ ପରିମାଣ ଅଛି ଆଉ ଅମ୍ଳଜାନ ଅଧିକ ପରିମାଣ ଅଛି। ପେପର ଲେଖିଛି ସର୍ଟ ଟ୍ରିକ୍ରେ ତୁମେ ମନେ ରଖ, ଅମ୍ଳଜାନ ଅଧିକ ପରିମାଣ ଅଛି, ଅଙ୍ଗାରକାମ୍ଳ କମ୍ ପରିମାଣ ଅଛି, କେଉଁଥିରେ ବାହାର ବାୟୁରେ। ଏବଂ ଆମ ଯେଉଁ ରକ୍ତ ଜାଲକ ଅଛି ସେ ରକ୍ତ ଜାଲକରେ ମଧ୍ୟ ବାୟୁ ଅଛି, କେଉଁଠୁ ଅନେକ କୋଷରୁ ଆଣିକି ବାୟୁ ରକ୍ତ ଜାଲକରେ ଅଛି। ସେଇ ରକ୍ତ ଜାଲକରେ ବା ଯେଉଁ ରକ୍ତ ଜାଲକ ସବୁ ଦେଖୁଛ, ଦେଖ ଯେଉଁ କୋଠରିକାକୁ ଅନେକ ଗୁଡ଼ିଏ ରକ୍ତ ଜାଲକ ଘେରି ରହିଛି, ଆଉ ଯେଉଁ ରକ୍ତ ଜାଲକରେ କ'ଣ ଅଛି ନା ଏହାର ଓଲଟା ଅଛି। ଏଠାରେ ଅମ୍ଳଜାନ କମ୍ ପରିମାଣର ଅଛି ଆଉ ଅଙ୍ଗାରକାମ୍ଳ ଅଧିକ ପରିମାଣର ଅଛି। ତାମାନେ ଦେଖ ଡିଫରେନ୍ସ ହେଲା କି ନାହିଁ, ବାହାର ବାୟୁରେ ଅମ୍ଳଜାନ ଅଧିକ, ଏଇ ଭିତର ବାୟୁରେ ଅମ୍ଳଜାନ କମ୍। ବାହାର ବାୟୁରେ ଅଙ୍ଗାରକାମ୍ଳ କମ୍, ଆଉ ଭିତର ବାୟୁରେ ବା ରକ୍ତ ଜାଲକରେ ଅଙ୍ଗାରକାମ୍ଳ ଅଧିକ ପରିମାଣ ଅଛି। ତା ମାନେ ଏଠାରେ କ'ଣ ହୁଏ ନା ବିସରଣ ପ୍ରକ୍ରିୟା ହୁଏ, କାହା କାହା ମଧ୍ୟରେ, ବାହାର ବାୟୁ କୋଠରିକାରେ ପ୍ରବେଶ କରିଥିବା ବାୟୁ ଏବଂ ରକ୍ତ ଜାଲକରେ ଥିବା ବାୟୁ, ଏମାନଙ୍କ ଭିତରେ ବିସରଣ ପ୍ରକ୍ରିୟା ହୁଏ। ବିସରଣ ମାନେ ଅଧିକ ଥିବା ସ୍ଥାନରୁ କମ୍ ଥିବା ସ୍ଥାନକୁ ଆସିଥାଏ, ଏଇଟା ହେଉଛି ବିସରଣ ପ୍ରକ୍ରିୟା। ତା ମାନେ ତୁମେ ଏଠି ଚିନ୍ତା କର କେଉଁ ବାୟୁ କେଉଁଠିକି ଯିବ। ଦେଖ ବାହାର ବାୟୁରେ କ'ଣ ଅଛି, ଅମ୍ଳଜାନ ଅଧିକ ଅଛି, ତା ମାନେ ଅଧିକ ଅମ୍ଳଜାନ ରକ୍ତ ଜାଲକ ଭିତରୁ ପ୍ରବେଶ କରିବ, ଆଉ ଅଧିକ ଅଙ୍ଗାରକାମ୍ଳ ବାହାର ବାୟୁ ଭିତରକୁ ପ୍ରବେଶ କରିବ। ଜାଣିପାରିଲ, ଏକ୍ସଚେଞ୍ଜ ହେବ, ଗ୍ୟାସ୍ର ବିନିମୟ ଘଟିବ, ଏକ୍ସଚେଞ୍ଜ ହେବ। କ'ଣ ଏକ୍ସଚେଞ୍ଜ ହେବ, ବାହାର ବାୟୁରୁ ଅମ୍ଳଜାନ ରକ୍ତ ଜାଲକକୁ ପ୍ରବେଶ କରିବ, ଆଉ ରକ୍ତ ଜାଲକରୁ ଅଙ୍ଗାରକାମ୍ଳ ବାହାର ବାୟୁକୁ ପ୍ରବେଶ କରିବ। ଆଉ ତାପରେ କ'ଣ ହେବ, ଯେତେବେଳେ ରକ୍ତ ଜାଲକରୁ ଅଙ୍ଗାରକାମ୍ଳ ଯାଇ କୋଠରିକାରେ ପହଞ୍ଚିଗଲା, ଆଉ ତାପରେ କ'ଣ ହେବ, ନିଶ୍ୱାସ ବା ସେଇ ଅଙ୍ଗାରକାମ୍ଳ ଆମ ନିଶ୍ୱାସ ମାଧ୍ୟମରେ ବାହାରକୁ ଆସିଥାଏ, ଏଇଟା ହେଉଛି ଆମର ଗ୍ୟାସ୍ ବିନିମୟ। ଏଥିରୁ ତୁମେ ସର୍ଟ କୋଶ୍ଚିନ୍ ନିଶ୍ଚିତ ରୂପେ ପାଇଯିବ, ଏବଂ ଯଦି ଲଙ୍ଗ କୋଶ୍ଚିନ୍ ପଡ଼େ ତାହେଲେ ତୁମେ ନିଶ୍ଚିତ ରୂପେ ଏଇ ସର୍ଟ ଟ୍ରିକ୍ ମାଧ୍ୟମରେ ଏହାକୁ ମନେ ରଖିଦିଅ, ଆଉ ତୁମେ ବହିରୁ ଏହାକୁ ନୋଟ୍ କରିଦିଅ। ବର୍ତ୍ତମାନ ଆମେ ଜାଣିବା ଗ୍ୟାସ୍ର ପରିବହନ କିପରି ହୋଇଥାଏ। ଦେଖ ତିନୋଟି ପ୍ରକ୍ରିୟା ଥିଲା, ସମ୍ବାତନ, ଗ୍ୟାସ୍ ବିନିମୟ ଆଉ ଗ୍ୟାସ୍ ପରିବହନ। ସମ୍ବାତନରେ କ'ଣ ହେଲା, ବାହାର ବାୟୁ ଆମ ଭିତରକୁ ଆସିଲା। ଗ୍ୟାସ୍ ବିନିମୟରେ କ'ଣ ହେଲା, ବାହାର ବାୟୁ ଆଉ ଆମର ରକ୍ତ ଜାଲ କରିଥିବା ବାୟୁ ସେମାନଙ୍କ ଭିତରେ ବିସରଣ ଘଟିଲା। ଆଉ ଏବେ ଦେଖିବା ଗ୍ୟାସ୍ର ପରିବହନ। ଦେଖ ଆମେ ଗ୍ୟାସ୍ ବିନିମୟରେ କ'ଣ ପଡ଼ିଲେ, ରକ୍ତ ଜାଲ ଭିତରକୁ ଆମର କ'ଣ ପ୍ରବେଶ କରିଗଲା, O2 ଅମ୍ଳଜାନ ଗ୍ୟାସ୍ ରକ୍ତ ଜାଲ ଭିତରକୁ ପ୍ରବେଶ କରିଗଲା। ତାପରେ କ'ଣ, ଦେଖ ଯେଉଁ ରକ୍ତରେ ରକ୍ତରେ କ'ଣ ଅଛି ନା ହିମୋଗ୍ଲୋବିନ୍ ଅଛି। କ'ଣ ଅଛି, ହିମୋଗ୍ଲୋବିନ୍। ଏ ଯେଉଁ ହିମୋଗ୍ଲୋବିନ୍ ଅକ୍ସିଜେନ୍ ସହ ମିଶିକିରି କ'ଣ ହେଇଯିବ, ଅକ୍ସି ହିମୋଗ୍ଲୋବିନ୍। ଦେଖ ଯେଉଁ ଅମ୍ଳଜାନ ରକ୍ତ ମଧ୍ୟକୁ ଆସିଲା ତାହା ରକ୍ତରେ ଥିବା ହିମୋଗ୍ଲୋବିନ୍ ସହ ମିଶିକିରି ଅକ୍ସି ହିମୋଗ୍ଲୋବିନ୍ ହେଇଗଲା। ତାପରେ ଏଇ ଯେଉଁ ରକ୍ତ ଜାଲକ ଅଛି, ଏହିପରି ସ୍ଥାନରେ ଅନେକ ଗୁଡ଼ିଏ ରକ୍ତ ଜାଲକ ଅଛି, ସବୁଯାକ ରକ୍ତ ଜାଲକରୁ ରକ୍ତ କ'ଣ ହେଲା, ଆମ ଶରୀରର ବିଭିନ୍ନ କୋଷକୁ ଗଲା, ଆଉ ବିଭିନ୍ନ କୋଷରୁ ଯାଇକି ସେ କ'ଣ ହେଲା, ପୁଣି ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ହେଇଗଲା। ଦେଖ ବର୍ତ୍ତମାନ ଏଠାରେ ଥିଲା ଅମ୍ଳଜାନ ଏବଂ ରକ୍ତ ସହ ମିଶି ତାହା ହେଇଗଲା ଅକ୍ସି ହିମୋଗ୍ଲୋବିନ୍। ପୁଣି ସେ ଯେତେବେଳେ କୋଷରେ ଯାଇ ପହଞ୍ଚିବ ସେତେବେଳେ ସେ ପୁଣି ଅଲଗା ହୋଇଯିବ, ପୁଣି ଅକ୍ସିଜେନ୍ ଆଉ ହିମୋଗ୍ଲୋବିନ୍ ହେଇଯିବ, ଏବଂ କୋଷ ଭିତରକୁ ଅମ୍ଳଜାନ ପ୍ରବେଶ କରିବ। କୋଷ ଭିତରୁ ଅର୍ଥ ଅମ୍ଳଜାନ ପୁଣି ମାଇଟୋକଣ୍ଡ୍ରିଆ ଭିତରୁ ପ୍ରବେଶ କରିବ, ଏବଂ ମାଇଟୋକଣ୍ଡ୍ରିଆରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଇଥିବ ସେ ଅଙ୍ଗାରକାମ୍ଳ ଗ୍ୟାସ୍ ପୁଣି ରକ୍ତକୁ ଚାଲି ଆସିବ, ଆଉ ଇଏ ମଧ୍ୟ କ'ଣ ହୋଇଥାଏ, ବିସରଣ ପ୍ରକ୍ରିୟା ଦ୍ୱାରା ହୋଇଥାଏ। ଦେଖ ଯେତେବେଳେ କୋଷ ଭିତରେ ଆମର ଅକ୍ସିଜେନ୍ ଆସିଗଲା ଆଉ ହିମୋଗ୍ଲୋବିନ୍ ପୁଣି ରକ୍ତ ହୋଇଗଲା, ଆଉ କୋଷ ଭିତରେ କ'ଣ ଅଛି, ଅଙ୍ଗାରକାମ୍ଳ ଅଛି,
ଇ ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ ଦେଖ କ'ଣ ହେଇଥିବ, କୋଷ ଭିତରକୁ ଅମ୍ଳଜାନ ଅଧିକ ପରିମାଣ ଆସିଥିବ, କୋଷ ଭିତରେ ଆଗରୁ ଅଙ୍ଗାରକାମ୍ଳ ଅଧିକ ପରିମାଣରେ ଥିବ। ଅମ୍ଳଜାନ କୋଷ ଭିତରେ ପ୍ରବେଶ କରିବ ଆଉ ଅଙ୍ଗାରକାମ୍ଳ ରକ୍ତରେ ପ୍ରବେଶ କରିବ, ଯାହାଫଳରେ କ'ଣ ହେବ, ଏବଂ ସେହି ରକ୍ତ ପୁନର୍ବାର ସେ ଫୁସ୍ଫୁସ୍ ମଧ୍ୟକୁ ଆସିବ। ଆଉ ଫୁସ୍ଫୁସ୍ରୁ ତୁମେ ପୂର୍ବରୁ ପଡ଼ିଛ ବିସରଣ ପ୍ରକ୍ରିୟା ଦ୍ୱାରା ସେ ପୁନର୍ବାର ଆମର କୋଠରିକାକୁ ଚାଲି ଆସିବ, ଆଉ କୋଠରିକାରୁ ଆମର ନିଶ୍ୱାସ ମାଧ୍ୟମରେ ତାହା ବାହାରକୁ ଆସିଯିବ। ଏହା ହେଉ ତୁମର ଗ୍ୟାସ୍ ପରିବହନ। ତାହେଲେ ଏ ଚାପ୍ଟରରେ ଏତିକି ତୁମର ଇମ୍ପୋର୍ଟାଣ୍ଟ ଥିଲା ତାହା ତୁମର ସରିଗଲା। ଏବେ ତୁମେ ତୁମର ଫ୍ରେଣ୍ଡମାନଙ୍କୁ ଏ ଯେଉଁ ଇମ୍ପୋର୍ଟାଣ୍ଟ ବିଷୟଟି ନିଶ୍ଚିତ ରୂପେ ଜଣାଇବ। ଆଉ ଯଦି ତୁମେ ଚ୍ୟାନେଲରେ ନୂଆ ଆସିଛ ତାହେଲେ ନିଶ୍ଚିତ ରୂପେ ଏହାକୁ ସବସ୍କ୍ରାଇବ କରିନିଅ। ଆଉ ସବୁଠାରୁ ମୁଖ୍ୟ ଜିନିଷ, ତୁମେ ତୁମ ଫ୍ରେଣ୍ଡମାନଙ୍କୁ ଏହାକୁ ସେୟାର କର। ଆଉ ସବୁଥର ପରି ଏଥର ମଧ୍ୟ ଅଲ୍ ଦ ବେଷ୍ଟ।